ମା ମାନେ ପୁଅମାନଙ୍କ ପାଇଁ କରିଲେ ପୁଅ ଜୁଇଁତିଆ ବାର ମାସେ ତେର ପର୍ବ ସେଥିମଧ୍ୟରୁ ପଶ୍ଚିମ ଓଡ଼ିଶାର ଏକ ଗୁରୁତ୍ୱପୂର୍ଣ୍ଣ ବହନ କରୁଥିବା ପର୍ବ ପୁଅ ଜୁଇଁତିଆ ସାଧାରଣତଃ ଏହି ପର୍ବ ଆଶ୍ୱିନ ମାସ କୃଷ୍ଣ ଅଷ୍ଟମୀ ପକ୍ଷରେ ଅବତୀର୍ଣ୍ଣ କରିଥିବା ବେଳେ ମା ନିଜ ପୁଅ ପାଇଁ ଦୀର୍ଘାୟୁ ତଥା ସୁସ୍ଥ ସବଳ କାମନା କରି ଜଗତଜନନୀ ମା ଦୁର୍ଗାଙ୍କୁ ସୁମରଣା କରି ବ୍ରତ ପାଳନ କରିଥାନ୍ତି ଉକ୍ତ ବ୍ରତର ପୂଜା ପଦ୍ଧତି କହିଲେ ମା ମାନେ ବ୍ରତଟି ନିର୍ଜଳା ରହିବା ସହିତ ସାତ କିସମର ଫଳ ଓ ପୁଷ୍ପ ସହିତ 108 ଗୋଟି ଦୁବ ଓ ଅରୁଆ ଚାଉଳ ଏକାଠି ବାନ୍ଧି ପୂଜା କରିଥାନ୍ତି ଏବଂ ପରଦିନ ପୁଅକୁ ବନ୍ଧାଣ କରି ଜୁଇଁତିଆ ପିନ୍ଧାଇଥାନ୍ତି ତେବେ ପଶ୍ଚିମ ଓଡ଼ିଶାର ପ୍ରାୟ ସମସ୍ତ ପରିବାରରେ ମା ମାନେ ଏହି ପର୍ବ ସ୍ୱତଃପ୍ରତ ଭାବରେ ଏହି ପର୍ବଟିକୁ ନିଜ ପୁଅ ପାଇଁ ବ୍ରତ ପାଳନ କରିଥାନ୍ତି ମୋର ନାଁ ହେଉଛି ଗୋଲାପି ନାୟକ ବରପାଲିପଡ଼ା ଆମେ ବରପାଲିପଡ଼ାର ସବୁ ମା ମାନେ ବସିକରି ଆଜି ପୁଅମାନଙ୍କର ଶୁଭ ମଙ୍ଗଳ କାମନା କରିବା ଲାଗି ଆମେ ଆଜି ପୁଅ ଜୁଇଁତିଆ ଉପାସ କରୁଛୁ ବିଧିବିଧାନ କେନ୍ଦ୍ରରେ କରୁଛନ୍ ଆଉ କେନ୍ ହିସାବରେ କରୁଛନ୍ ଏଇଟା ତ ବହୁତ ପୁରୁଣାରୁ ବହୁତ ଆବାହମାନ କାଳରୁ ଏଇ ପୂଜାଟା ଚଲି ଆସୁଛି ଆମେ ତ ଏବେ ଛୁଆମାନେ ଆଉ ମାଆମାନେ ବହୁତ ଆଗରୁ ଆମେ ଜାଣିଛୁ ଯେ ମାନେ ସବୁ କରୁଛନ୍ ଏଇ ପୂଜା ଆଉ ଏଇଟା ପୁଅର ମଙ୍ଗଳ କାମନା କରୁଛୁ ବିଧିବିଧାନ ହେଉଛି ଆମେ ସକାଳୁ ପୁରା ଦିନସାରା ପୁରା ନିର୍ଜଳା ଉପାସ କରୁଛୁ ସକାଳୁ ଆମେ ପୁଅର ଲାଗି ମାନେ ଗୋଟେ ପୁଅର ଲାଗି 108 ଦୁବ ଆମେ କରୁଛୁ ଯେତେଟା ପୁଅ ଥିବେ ସେତିକି 108 ଦୁବ ଆମକୁ ଦରକାର ହେସି 108 ଦୁବ ହେବା ତାପରେ ବିଭିନ୍ନ ପ୍ରକାର 21 ପ୍ରକାର ଫଳମୂଳ ଦରକାର ହେସି ତାପରେ ଆମର ସବୁ ପ୍ରକାର ଫଳମୂଳ ପୂଜା କରାହେସି ଆଉ ଆମେ ସନ୍ଧ୍ୟାରେ ମାଆମାନେ ସବୁ ଏକତ୍ରିତ ହୋଇ ଆମେ ବନ୍ଧକୁ ଗାଧେଇବା ଲାଗି ଯାଇସୁଁ ସେ ବନ୍ଧରେ ଗାଧୋଇକରି ଆମେ କାକୁଡ଼ି ବାଲୁକା କରିକରି ସେଥିରେ କାକୁଡ଼ି ଆଉ ଅଫାମାର୍ଗ ଅଛି ଅଫାମାର୍ଗର କାଠିକି ଆମେ ସେଥିରେ ଲଗାଇକରି ମାନେ ପୂଜା କରୁଛୁ ପୂଜା କରିକି ବନ୍ଧରୁ ଗାଧୋଇକରି ଆସିଲା ପରେ ତାପରେ ରାତି 8ଟାରେ ଆମେ ସବୁ ପୂଜା କରୁଛୁ ସବୁ ମାଆମାନେ ଏକତ୍ରିତ ହୋଇକରି ପୂଜା କରୁଛୁ ପୂଜା ସରିଲା ପରେ ତାପରେ କାଁ କରୁଛୁ ପୂଜା ସରିଲା ପରେ ଆମେ ରାତିରେ ଘରକେ ଯିମୁ ଘରକେ ହେନ୍ତା ହିଁ ଆମେ କିଛି ପାଣି ବି ନାଇଁ ପିଉ ଆଉ ହେନ୍ତା ଶୁଇମୁ ଆମେ ସବୁ ଜାଗାରେ ମାଆମାନେ ସକାଳୁ ପୁଣି ରାତି 4ଟାରୁ ଉଠିକରି ମାଆମାନେ ପୁଣି ବନ୍ଧକୁ ଆମେ ଗାଧୁଆ ଲାଗି ଯିମୁ ପୁଣି ସେ ପୂର୍ବ ପରି ଯେନ୍ତା ଆମେ ପୂଜା କରୁଥିଲୁ ମାନେ ବାଲୁକା ପୂଜା କରିକି ସେ କାକୁଡ଼ି ଦେଇକରି ଅଫାମାର୍ଗ ଦେଇକରି ପୂଜା କରୁ ସେ ଦୁବ ଯାଇକରି ପୂଜା ନେଇକି ରଖୁ ପୂଜା କରିସାରିଲା ସେନୁ ଆସିବ ପରେ ତାପରେ ଘରକେ ଆସିଲା ପରେ ପୁଅକେ ଆମେ ଘରୁ ଯାହା ମିଠା ପିଠା କ୍ଷୀରି ପୁରି ଯାହା ଆମେ ତିଆରି କରିଥିମୁ ପୁଅକେ ଆମେ ବନ୍ଧାମୁ ଆଉ ପୁଅ ଲାଗି ଆମେ ନୂଆ ସାର୍ଟ ପ୍ୟାଣ୍ଟ କରମୁ ମାଆମାନଙ୍କୁ ବି ଆମେ ପୁଅମାନେ ଯାହାର ପୁଅମାନେ ଚାକିରି କରିଥିବେ ତ ସାର୍ଟ ପ୍ୟାଣ୍ଟ ଶାଢ଼ୀମାନେ ନିହାତି କିଣିଦେବେ ପୁଅମାନେ କିଣିଦେବେ ଆଉ ପୁଅମାନଙ୍କ ଲାଗି ଆମେ ସାର୍ଟ ପ୍ୟାଣ୍ଟ କିଣିବେ ସେ ଧୁବକେ ଆମେ ସବୁଙ୍କୁ ବନ୍ଧାମୁ ନିର୍ଜଳା ଉପାସ ରହିକରି ପୁଅମାନଙ୍କ ନିର୍ଜଳା ଉପାସ କେତେ ଖୁସି ଲାଗୁଛି ବହୁତ ଖୁସି ଲାଗୁଛି ଆମେ ଯେହେତୁ ପୁଅ ଲାଗି କରୁଛୁ ଆମେ ମାଆମାନେ ଆଉ ଆମେ ଦେଖୁଛୁ ଯେ ମାନେ ଏବେ ବି ଆପଣମାନେ ଦେଖିବେ ଏଇଟା ନା ମାନେ ଯେନ୍ମାନେ ଏତେ ମାନେ ଏଜ୍ ହେଲେନ ବହୁତ ସିନିୟର ମାନେ ହେଲେନ ବହୁତ ଓଲ୍ଡ ଏଜ୍ ଏଜ୍କେ ଗଲେନ ଫେର୍ ବି ସେମାନେ ଚାଲି ନାଇଁ ପାର୍ବାର୍ ଫେର୍ ବି ତାଙ୍କର ପୁଅ ଲାଗି ମାନେ ମାନସିକ କରିକିରି ପୁଅ ଆମର 108 ବର୍ଷ ବଞ୍ଚୁ ମୋ ନାନ ସୟାବେଶ ସତ୍ୟନାରାୟଣ ପଡ଼ା ଘର ଆଜି ପୁଅ ଜିନିଷ କେନ୍ତା ହିସାବରେ ପାଳନ କରୁଛନ୍ ବିଧିବିଧାନ କାଣା ରହିଛି ଇହାଦେ ତ ଆମର ସବୁଦିନ ଲାଗି ବହୁତ ଲୋକ ବହୁତ ଦିନ ଆମେ ମାଆମାନେ ସମସ୍ତେ ଟାଙ୍କି ରଖି ରହିଥିସୁଁ ଯେ କେବେ ପୁଅ ଜୁଇଁତିଆ ହେବା ଆଉ କର୍ମ ବୋଲି ସମସ୍ତଙ୍କର ମନରେ ଉତ୍ସାହ ଥିସି ସମସ୍ତେ ଜଗିକି ରଖିଥିସନ୍ ସେଇ ଟାଇମ୍ଟା କିନ୍ତୁ ବର୍ତ୍ତମାନ ପରିସ୍ଥିତି ଯେନ୍ ହେଇଛେ କରୋନା ଲାଗି ସମସ୍ତଙ୍କୁ ଡର ଲାଗୁଛେ ଜମା ଜମା ହେଇକିରି କରିବା ଲାଗି ସମସ୍ତେ ସେଥିଲାଗି ଆମେ କରୋନା ଲାଗି ସମସ୍ତେ ନିୟମ ପାଳନ କରିକି କମ୍ କମ୍ ଜାଗାରେ ଆମେ ଆମ ପଡ଼ାରେ ଟୋଟାଲ 8ଟା 10ଟା ଜାଗାରେ ରୁଣ୍ଡ ହେଇକିରି 8ଟା 10ଟା ଜଣ ଲେଖାଁ ମିଶିକିରି ସମସ୍ତେ କରୁଛୁ ବିଧିବିଧାନ ଆମେ ସକାଳୁ ଉଠ୍ସୁଁ ଗାଧେଇ ଯାଇସୁଁ ଆସିଲେ ଦୁବ ଚାଉଳ ସବୁ ବଛା କରସୁଁ ଦୁବ 108ଟା ଚାଉଳ 108ଟା ସେଥିରେ ବ୍ରତ ଜୁଇଁତିଆ ଦେଇକରି ବାନ୍ଧସୁଁ ସେଟାକେ ଫୁଲ ଦେଇକରି ଆଉ ନିର୍ଜଳା ଉପବାସ କରିଦେସୁଁ ପାଣି ଜଳ କିଛି ଯାହା ପାଣି କିଛି ନାହିଁ ଆଉ ସନ୍ଧ୍ୟା ହେଲେ ଘାଟକେ ଯାଇସୁଁ ସେନ କାକୁଡ଼ି ଚକି ଅଫାମାରଙ୍ଗ କାଠି ନେଇକରି ସେନ ଘାଟରେ ପୂଜା ହେସି ତାପରେ ସନ୍ଧ୍ୟାରେ ଆସିକରି ନୂଆ ବସ୍ତ୍ର ପିନ୍ଧିକରି ପୂଜା ସାମଗ୍ରୀ ଆମର ଲିଆର ଯୁଗାର ତିଆରି ହେସି ସେଥିରେ ଫଳମୂଳ 21 ପ୍ରକାର ଫଳମୂଳ ରହିସି ଛୁଇଁବାର ଲାଗି ସେଟା ପଡ଼ସି ଆଉ ବ୍ରତ ଡୋର ସବୁ ଆଣିକରି ଫୁଲ ଡାଳ ସେ କମଳା ଲେମ୍ବୁ କଷି କମଳା ସବୁ ବେଲ ଡାଳ ଆଣିକରି ଅଁଲା ଡାଳ ଆଣିକରି ଆମେ ପୂଜାରେ ଚଢ଼େଇକରି 21 ପ୍ରକାର ଫଳମୂଳ ଲାଗ୍ସି ବଲାଙ୍ଗୀର ସୁତପଡ଼ା ମୋର ଘର ଆରୁ ଇଟା ଆମେ ପଜୁତିଆ ଲାଗି ଇଟା ଆମେ ସବୁ ସାମାନ ପତର କରି ଆଇଛୁ ଘିନି ଆଇଛୁ ମାନେ ଯେନ୍ଟା ଖୁସେର ଲାଗ୍ବା କାଙ୍କେର ଲାଗ୍ବା ତାର୍ ପଛେ ଯାକର ସେ ଧବଲଟା ଲାଗ୍ସି ଜିନ୍ତିଆ ଲାଗ୍ସି ନଡ଼ିଆ ଉଣୁଡ଼ି ଇଟା ସବୁ 21 ପ୍ରକାରର ସବୁ ଜିନିଷ ଲାଗ୍ସି ସେଥିର୍ଲାଗି ଆମେ ଇଟା ଘରେ ଘରେ କର୍ବା ଲାଗି ଆଇଛୁ କରୋନା ଲାଗି ଘରେ ଘରେ କର୍ମୁ ଇଟା ବେଲେ ପୁରା ନିର୍ଜାଲା ଉପାସ
আর দিনে সকালে জিতিয়া পিঁধাই করি আমি জানা খাবার কথা খাইছু মমতা রানী জেন্না ব্রাহ্মণপড়া বাসিন্দা কত বর্ষ হলা এই পূজা করি আসছি আর কত বুঝরি করছি মই তো প্রায় 2002 রু করি আসলে ন যেহেতু এটা আমার দ্বিতীয় উৎসা আমার নিজের নিজ সন্তান র মঙ্গল কামনা লাগি আমি করছু তো আমি এটা করুছু কিন্তু দুর্ভাগ্যবশত আমার যেন এটা মহামারী যেন চালিছে মহামারী লাগি বলে আমার আয়োজন যেতে আমার করবার কথা বহুত কমেই দিয়েছু আমি সমস্তে মাস্ক পিঁধিছন টিকে টিকে ডিস্টান্স বি সমস্তে মেনটেন করুছন আর যেহেতু আমার এটা পর্ব আমার পশ্চিম ওড়িশার পর্ব আমি যেটা হলে মানবার লাগে আমাকে পড়বা আমার যেহেতু সন্তান মানুষ লাগে আমি করুছু সেগি বলে আমি সব কিছু নিয়ম কানুন মানিকি আমি জিনিসটাকে আমি পালন করুছু আমি এটা নির্জলা উপাস রয়েছু যেদিন আমার উপাস আছে আজি আজি পুরা সকালে আমি নির্জলা উপাস রহুছু নির্জলা উপাস করে সারা পরে কালি পুনে অন্ধারু উঠিকি আমি আমার সে পোখরী মানুষ যাইকি সে কাঠি গড়া হেসি সে কাঠি গড়ারে চনাচুনি সব গিলসু আমি আর তারপরে আসিকি নিজ নিজ ছুয়া মানুষ বন্দাসু তাঙ্ক মঙ্গল কামনা আমি করছু বর্ষ পজন্তিয়ার লাগে করোনার লাগে তো বিক্রি পাতি কেবে নি হবা নে ভালো হতলা এই বর্ষ করোনার লাগে নি হবা কেন আইছো ব্যাপার করি আমি দহের রু আইছো পতলা পঞ্চায়েত ग्राम दुहेल पैंतला ब्लक जिला बलांगीर सब थर के थर के सब थर भल इतर कोरोना महामारी लगे लोक डरी व्यवहार पत्र नहीं हाँ बलांगीर गुप्तेश्वर पृष्टि रिपोर्ट विश्वविजयी न्यूज ओडिशा।